ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ବହୁତ ସାରା ମେସେଜ୍ ଆସିଲା, ସାର୍, ଏକା ଦିନରେ ବହୁତ ସାରା ଏକ୍ଜାମ୍ ଅଛି, ପିଓର ବି ସ୍କିଲ୍ ଟେଷ୍ଟ, ମୁଣ୍ଡରେ ଭାରି ପକାଇ ଦେଲାଣି, ଡିପ୍ରେସ୍ ଲାଗିଲାଣି ଆମକୁ, କ'ଣ କରିବୁ ସାର୍, କ'ଣ ନାହିଁ? କମେଣ୍ଟ ସାର୍ ବି ବହୁତ ଆସିଛି କମେଣ୍ଟ ଏବଂ ଆମର ହ୍ୱାଟ୍ସଆପ୍ରେ ବି ବହୁତ ଆସିଛି। ମୁଁ ଟିକେ ପିଲାମାନେ ଆଜି ପୂଜାର ଭସାଣିରେ ବ୍ୟସ୍ତ ଥିଲି, ସେଥିପାଇଁ କାହାର ବି କମେଣ୍ଟ ରିପ୍ଲାଏ ଦେଇନଥିଲି। ଟିକେ ଯେହେତୁ ବର୍ଷକୁ ଗୋଟେ ଥର ପୂଜାର ଭସାଣି ଦେଖିବାକୁ ସୁଯୋଗ ମିଳିଛି, ସେଇଟା ହାତ ଛଡ଼ା କରିନଥିଲି। ତଥାପି ମୁଁ ପିଓର ସ୍କିଲ୍ ଟେଷ୍ଟ ଭିଡ଼ିଓ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଅପଡ଼େଟ୍ କରାଇଦେଇଥିଲି। ଏମିତି ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ ପିଲାମାନେ। ଆଉ ଚ୍ୟାନେଲ୍କୁ ନୂଆ ଆସିଥିଲେ କାଇଣ୍ଡଲି ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଲାଇକ୍ ଖଣ୍ଡେ ଖଣ୍ଡେ କରିବେ। ଆଜି ଦେଖିବା, ମେନ୍ ଡିସ୍କସନ୍ କରିବା ଆମର ସେଇଦିନ କ'ଣ କ'ଣ ଏକ୍ଜାମ୍ ଅଛି। ପିଲାମାନେ, ଯଦି 5 ନଭେମ୍ବର 2023 ସଣ୍ଡେ କଥା କହିବି, ସେଦିନ କିଛି ଜେଟି ଏକ୍ଜାମ୍ ବି ଅଛି, ଆମର ଆଇବିପିଏସ୍ର ବି ଏକ୍ଜାମ୍ ଅଛି, ବ୍ୟାଙ୍କିଂ ଏକ୍ଜାମ୍ ରହିଛି, ଆଇବିପିଏସ୍ ପିଓର ରହିଛି। ନେକ୍ସଟ ଆମର କିଛି ପିଲା କହୁଛନ୍ତି କି ଆମର ସାର୍, ମୋତେ କିଛି ଜଣ ପିଲା ମେସେଜ୍ କରିଥିଲେ, ସାର୍, ଏମ୍ସର ପିଜି ଏକ୍ଜାମ୍ ଗୋଟେ କ'ଣ ଅଛି, ସେଇଟା କହୁଛନ୍ତି। ମୁଁ ଯେତେବେଳେ ଯାଇକି ନେଟ୍ରେ ସର୍ଚ୍ଚ କଲି ଏମ୍ସର ପିଜି ଏକ୍ଜାମ୍, ତ ସେଇଟା ଦେଖାଉଛି 7 ତାରିଖରେ ଦେଖାଉଛି। ପିଲାମାନେ, ଆପଣ କ'ଣ କହୁଛନ୍ତି 5ରେ ଅଛି ବୋଲି? ମୁଁ କନଫର୍ମ ନୁହଁ ଏଇଟା। କିଛି ପିଲା ମୋତେ କହିଲେ, 5ରେ ବି କହିଲେ ମୋତେ, ସାର୍, ସେଦିନ ଏମ୍ସର ପିଜି ଅଛି ଗୋଟେ କ'ଣ ସେଇଟା କହିଲେ। ସେଇଟା ତ ମୁଁ ଜାଣିନି ମୋତେ, କିନ୍ତୁ କିଛି ପିଲା ଏଇଟା ବି କହିଲେ। ସେଇଦିନ ପୁଣି ଓପିଏସ୍ସିର ଜୁନିୟର ଆସିଷ୍ଟାଣ୍ଟ 4, 5 2 ଦିନ ଧରି ଅଛି। ଏଇଟା ପୁଣି କେମିତି ସମ୍ଭବ? ଓ ତ୍ରିପଲ୍ ଏସ୍ କେମିତି କ'ଣ ଏଇଟା ବାହାର କରିଦେଇଛି? ସେଇଟା ମେ ବି ପଛେ ସେଇଟା ଚେଞ୍ଜ କରିପାରନ୍ତି। ଯେଉଁ ଦେଖନ୍ତୁ ପିଲାମାନେ, ପ୍ରାକ୍ଟିକାଲି କଥା, ଯେଉଁ ପିଲାମାନଙ୍କର ଆଇବିପିଏସ୍ ଏକ୍ଜାମ୍ ଅଛି, ସେମାନେ ତ ଯଦି ପିଓ କ୍ୱାଲିଫାଏ କରିଥିବେ, ସେମାନେ ତ ତାଙ୍କୁ ଇମେଲ୍ ମାଧ୍ୟମରେ ସେମାନଙ୍କୁ କମ୍ପ୍ଲେନ୍ ଦେବେ ନା, ଟ୍ୱିଟ୍ ବି କରିବେ ପିଲାମାନେ। ସେମାନେ ତାଙ୍କ ଗ୍ରୁପ୍ ଫ୍ରୁପ୍ରେ ସବୁ, ଟେଲିଗ୍ରାମ ଫେଲିଗ୍ରାମରେ ସବୁ ଗ୍ରୁପ୍ କରିକି ଟ୍ୱିଟ୍ କରିବେ। ପିଲାମାନେ କ'ଣ ଛାଡ଼ିବେ କି? ଯେଉଁ ପିଲାମାନଙ୍କର କିଛି ହେଇନି, ପିଓ ହେଇଛି, ସେମାନେ ତ ଭଲ ଖୁସି ଅଛନ୍ତି। ସେମାନେ କହୁଛନ୍ତି କି ପରୀକ୍ଷା ଏକ୍ଜାମ୍ ଘୁଞ୍ଚେଇବାନି। ଯେଉଁ ଯେଉଁ ପିଲାମାନଙ୍କର ଏପଟେ ଏକ୍ଜାମ୍ ଅଛି, ସେପଟେ ଏକ୍ଜାମ୍ ଅଛି, ସେମାନେ ପିଓ ପାଇଁ ସେଗୁଡ଼ାକ କେମିତି ସାକ୍ରିଫାଇସ୍ କରିଦେବେ? ଆଜିକାଲି ଚାକିରି ମିଳିବା ତ ବହୁତ କଷ୍ଟ ହେଇଗଲାଣି। ସେଥିପାଇଁ ଚାକିରି, ସରକାରୀ ଚାକିରି ମିଳିବା କେତେ କଷ୍ଟ ପିଲାମାନେ, ଆପଣ ଜାଣିପାରୁଥିବେ। ସେଥିପାଇଁ ଗୋଟେ ଏକ୍ଜାମ୍ କେମିତି ସେମାନେ ଛାଡ଼ିଦେବେ? ଆଉ ଗୋଟେ ଏକ୍ଜାମ୍ ଛାଡ଼ିଦେଲା ମାନେ ପୁଣି ଥରେ ଆର ବର୍ଷ, ପୁଣି ଥରେ ଆର ବର୍ଷକୁ ମେ ବି ସେ ପିଲା ଡିପ୍ରେସ୍ ହେଇକି ଆଉ କେଉଁ ବାହାରକୁ ଜବ୍ ମାନେ ଲାଇନ୍ ବି ଛାଡ଼ି ଦେଇପାରେ। ବୁଝିପାରୁଛନ୍ତି ନା ନାହିଁ? କାରଣ ଫ୍ୟାମିଲି ପ୍ରେସର୍ ବି ବହୁତ ସାରା ପିଲାଙ୍କର ରହୁଛି ଏବଂ ବହୁତ ସାରା ପିଲା ମଧ୍ୟବିତ୍ତ ଶ୍ରେଣୀରୁ ବିଲଙ୍ଗ କରୁଛନ୍ତି, ଗରିବ ପିଲା ବି କିଛି ଅଛନ୍ତି। ତେଣୁ ସେଥିପାଇଁ ସେମାନଙ୍କ ପାଇଁ ଗୋଟେ ଗୋଟେ ଏକ୍ଜାମ୍ର ମୂଲ୍ୟ ବହୁତ ବଡ଼ କିଛି, ବହୁତ କିଛି ପିଲାମାନେ। ସେଥିପାଇଁ ଓ ତ୍ରିପଲ୍ ଏସ୍ ମେ ବି ଏଟାକୁ ଚେଞ୍ଜ କରିପାରେ ମୋତେ ଲାଗୁଛି। କାରଣ ପିଲାମାନେ ତ ନିଶ୍ଚିନ୍ତ ଭାବରେ କମ୍ପ୍ଲେନ୍ କରିବେ। ପିଲାମାନେ ନ କମ୍ପ୍ଲେନ୍ କଲେ କେମିତି ହେବ? ପିଲାମାନେ ନିଶ୍ଚିନ୍ତ ଭାବରେ କମ୍ପ୍ଲେନ୍ କରିବେ। ମୋତେ ଯାହା ଲାଗୁଛି, ପିଲାମାନେ 90% ହିଁ କମ୍ପ୍ଲେନ୍ କରିବେ। ଯେଉଁ ପିଲାମାନଙ୍କର କିଛି ହେଇନି, ସେମାନେ ମେ ବି କିଛି ନ କରିପାରନ୍ତି। ସେମାନେ କହୁଛନ୍ତି କି ଏକ୍ଜାମ୍ ଘୁଞ୍ଚେଇବାନି, ଏକ୍ଜାମ୍ ସେଇଟା। ପିଲାମାନେ, ମୁଁ ସେଇ ବିଷୟରେ କିଛି ଯୁକ୍ତି ତର୍କ କରୁନି ଆପଣଙ୍କ ସାଙ୍ଗରେ। ପିଲାମାନେ କମ୍ପ୍ଲେନ୍ କରିବେ ହିଁ କରିବେ। କ'ଣ ପାଇଁ ନା ପିଲାମାନେ କ'ଣ ଚୁପ୍ ବସିବେ କି? ଯେଉଁମାନଙ୍କର ଅନ୍ୟ ଏକ୍ଜାମ୍ ଅଛି, ବୁଝିପାରୁଛନ୍ତି ନା ନାହିଁ? ସେମାନେ ତ ଅନ୍ୟ ଏକ୍ଜାମ୍ ପାଇଁ ବି ପ୍ରିପାରେସନ୍ ହେଇଥିବେ ନା, ସେଥିପାଇଁ ତାଙ୍କୁ ବି ଦୁଃଖ ଲାଗିବ। ସେଥିପାଇଁ ନିଶ୍ଚିନ୍ତ ଭାବରେ ପିଲାମାନେ କିଛି ନା କିଛି ପିଲାମାନେ ଇମେଲ୍ରେ ତାଙ୍କୁ ଇମେଲ୍ ମାଧ୍ୟମରେ ତାଙ୍କୁ ଜଣାଇବେ, ଟ୍ୱିଟ୍ ବି କରିବେ। ଦେଖାଯାଉ, ଓ ତ୍ରିପଲ୍ ଏସ୍ କିଛି ଆଉ ଦିନ, ଆଉ 10, 3-4 ଦିନ ଯାଉ କି 5-6 ଦିନ ଯାଉ, କ'ଣ ଓ ତ୍ରିପଲ୍ ଏସ୍ ପୁଣି ଅପଡ଼େଟ୍ ଦେବ କି ପୁଣି ସେଇ ଡେଟ୍ରେ ସେ ଏକ୍ଜାମ୍ ଫାଇନାଲ୍ କରିବ। କାରଣ ଆଗକୁ ବି ବହୁତ ସାରା ତା'ର ପେଣ୍ଡିଂ ହେଇକି ରଖିଛି। କମ୍ବାଇନ୍ ରିକ୍ରୁଟମେଣ୍ଟ ଚାଲିବ, ଆର୍ I, A R I, ଅମିନ, ଆଇସିଡିଏସ୍ ସୁପରଭାଇଜର, ଏଗୁଡ଼ାକ ବି ଆସିବ। ବହୁତ ସାରା ଏକ୍ଜାମ୍ ଆଗକୁ ପେଣ୍ଡିଂ ହେଇକି ଅଛି। ଦେଖାଯାଉ ଓ ତ୍ରିପଲ୍ ଏସ୍ କ'ଣ କରୁଛି। ଏଇଟା ଥିଲା ମୋ ତରଫରୁ ମୋର ମତାମତ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ମୁଁ କାରଣ ଜଣେଇଦେଲି କେଉଁ କେଉଁ ଏକ୍ଜାମ୍ ଅଛି ପିଲାମାନଙ୍କର, ପିଲାମାନେ ଏମିତି ଡିଫିକଲ୍ଟିଜ୍ ଫେସ୍ କରୁଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଏମିତି ଛୋଟ ଛୋଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସହ ଯୋଡ଼ି ହେଇଯାଆନ୍ତୁ। Thank you all of you. Jay Hind.